ଜଗନ୍ନାଥ ମନ୍ଦିର ଦୈନନ୍ଦିନ ନୀତିକାନ୍ତି ମଧ୍ୟ ହେଇଥାଏ। ଆଜି ହଉଛି ମଙ୍ଗଳ ଆଳତୀ ତ ଆରମ୍ଭ ହେଇଛି ମଙ୍ଗଳ ଆଳତୀ, ତେଣୁ ଏଠି ଶ୍ରଦ୍ଧାଳୁ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେ ଗୋଟେ ଭାବାବେଗ ଅଛି, ଗୋଟେ ଆବେଗ ରହିଛି ଯେ ସକାଳୁ ସକାଳୁ ଆମେ ମଙ୍ଗଳ ଆଳତୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ଚତୁର୍ଥ ଦେବଙ୍କୁ ଦର୍ଶନ କଲେ ଆଜି ଦିନଟି ଭଲରେ କଟିବ। ଯେହେତୁ ବଡ ଦିନ ମାନେ ଇଏ ନୂଆ ବର୍ଷ ଯାଇଛି, ତେଣୁ 2 ଦିନ ହେଲା ଭୀଷଣ ଭିଡ ଥିଲା। ଆଜି ଟିକେ ଥଣ୍ଡା ରହିଛି ଏବଂ କୁହୁଡି ପାଗ ରହିଛି, ଯାହାଟା କି ଭକ୍ତମାନଙ୍କର ଟିକେ କମିଛି ଭିଡ। ଆଉ ଅଳ୍ପ ସମୟ ପରେ ମାନେ ଆଶା କରାଯାଉଛି ତ ଭକ୍ତମାନଙ୍କର ପୁଣି ଭିଡ ବଢିଯିବ। ତେଣୁ ଆମେ ଅଛି ଉଦଳାର ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ରହିଛେ, ଭକ୍ତମାନ ଆମ ଗ୍ରାମରେ ଅଛନ୍ତି, ଏ ସମସ୍ତଙ୍କର ଆମେ ପ୍ରତିକ୍ରିୟା ନବା। ଜଣେ ମା ଆସିଛନ୍ତି, ସେ କଣ ପାଇଁ ଆସିଛନ୍ତି, ସକାଳୁ ମଙ୍ଗଳ ଆଳତୀ ଦର୍ଶନ କଲେ କଣ ମାନେ ଆଜି ତାଙ୍କର ପୂର୍ଣ୍ଣ ହବ, ଏ ବାବଦରେ ଆମେ ତାଙ୍କ ପ୍ରତିକ୍ରିୟା ନବା। ତ ଆପଣ କୁହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ସକାଳୁ ମଙ୍ଗଳ ଆଳତୀ ଦର୍ଶନ କଲେ ଆପଣଙ୍କର କଣ ମନସ୍କାମନା ପୂର୍ଣ୍ଣ ହବ? ଜଗନ୍ନାଥ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ, ଇଏ ହଉଛନ୍ତି ତାମାନେ ଆମ 4.5 କୋଟି ଓଡିଆଙ୍କର ମାନେ ଭାବର ଠାକୁର। ମା ଜଣେ କହୁଥିଲେ, ମା ସଦାଳୁ ଜଣେ କହୁଥିଲେ ଯେ ପୁଅ ପାଇଁ ଟିକେ ଆସୁଛନ୍ତି, ଆଜି ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଭାବାବେଗ ଜଣାଇବେ ପୁଅ ପାଇଁ ଚାକିରିଟିଏ ହଉ। ଦେଖନ୍ତୁ, କେହି ତ କେତେବେଳେ ପୁରୀ ପୁରସ୍ତମ ଯାଇପାରୁନାହାନ୍ତି, ସେଇ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଏ ଯୋଉ ଭାବାବେଗ ଅଛି ସବୁଦିନ ଏଇ ଉଦଳା ଜଗନ୍ନାଥ ମନ୍ଦିରରେ ଏବଂ ଉଦଳା ଏଇ ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି। ସବୁବେଳେ ଏଠି ବିଶେଷ କରି ମହିଳା ଭକ୍ତମାନଙ୍କର ମା ମାନଙ୍କର ଭିଡ ସବୁବେଳେ ଏଠି ଜମିଥାଏ। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କର ଯାହା ନୀତିକାନ୍ତି ଅଛି ସେମାନଙ୍କ ଦ୍ୱାରା ଏଠି ତାକୁ ମାନେ ପାଳନ କରାଯାଇଥାଏ। ତେଣୁ ଆଉ ଜଣେ ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ତ ଆମେ ତାଙ୍କୁ ପଚାରି ବୁଝିବା ମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଏବଂ ପରିବାର ସମସ୍ତଙ୍କୁ ଘଟା ଉଡେଇକି ରଖିଥାନ୍ତୁ। କରୋନା 2 ବର୍ଷ ଧରିକି ଯୋଉ ହେଇଥିଲା ଅଗୁଆରେ ଯୋଉ ପରମ୍ପରା ଅଛି, ରଥଯାତ୍ରା କଥା ମୁଁ ମନେ ପକେଇ ଦେବାକୁ ଚାହୁଁଛି। ତ ରଥଯାତ୍ରା ବେଳେ ଏଠି ଗୋଟେ ପରମ୍ପରା ରହିଛି, ଗୋଟିଏ ଦିନ ମା ମାନେ ରଥ ଟାଣନ୍ତି, ମହିଳା ଭକ୍ତମାନେ ରଥ ଟାଣନ୍ତି, ଆଉ ଗୋଟିଏ ଦିନ ତ ପୁରୁଷ ଭକ୍ତ ମାନେ ରଥ ଟାଣନ୍ତି। କିନ୍ତୁ ମା ମାନଙ୍କର ଏଇ ଜଗନ୍ନାଥ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ରହିଛି, ଆଜି ଚତୁର୍ଥ ଦେବଙ୍କୁ ଦର୍ଶନ କରିବା, ମାଙ୍କ ପାଖରେ ଟିକେ ଭିକ୍ଷା କରିବା, ଏମିତି ଗୋଟେ ପରମ୍ପରା ରହିଛି, ଏମିତି ଗୋଟେ ନିଆରା ପରମ୍ପରା ଅଗୁଆରେ। ତେଣୁ ମୁଁ ତ କହିବି ଜଗନ୍ନାଥ ମନ୍ଦିର ଜଗତନାଥ ଜଗନ୍ନାଥ କାଳିଆ ଶାନ୍ତ 4.5 କୋଟି ମାନେ ଓଡ଼ିଆଙ୍କର ବଡ ଠାକୁର ଆଜି ସକାଳୁ ଏଇ ମଙ୍ଗଳ ଆଳତୀ ସେମାନେ ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ ଆଉ ଭକ୍ତ ଧୀରେ ଧୀରେ ଆସୁଛନ୍ତି, ଭକ୍ତମାନଙ୍କର କବଳି ଧୀରେ ଧୀରେ ଲାଗିବାକୁ ମାନେ ଆସୁଛି। ତେଣୁ ଭକ୍ତମାନଙ୍କ ଭିତରେ ଏଇ ଯୋଉ ଭାବାବେଗ ଅଛି, ହେ ଜଗତନାଥ ଜଗନ୍ନାଥ ଆମ କରୋନା ମୁକ୍ତି କର, ଆମ ପରିବାରକୁ ଶାନ୍ତିରେ ରଖ, ସମସ୍ତଙ୍କୁ ଭଲରେ ରଖନ୍ତୁ, କିଏ ପୁଅ ପାଇଁ କିଏ ଝିଅ ପାଇଁ କିଏ ହଉଛୁ ପରିବାର ପାଇଁ ସମସ୍ତଙ୍କୁ ସେମାନେ ଚିନ୍ତା କରୁଛନ୍ତି ସଦାଳୁ ମାନେ, କିନ୍ତୁ ଆସି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥଙ୍କୁ ତ ଆସି ଦର୍ଶନ କଲେ ଦିନଟି ତାଙ୍କର ଭଲରେ କଟିବ ଏବଂ ସମସ୍ତଙ୍କର ମଙ୍ଗଳ ହବ, ଏ ପ୍ରକାର ଭାବାବେଗ ରହିଛି। ଆଉ ଜଣେ ସଦାଳୁଙ୍କୁ ଆମେ ପଚାରିବା, ସେ ଆସିଛନ୍ତି ଆମ ପାଖକୁ, ସେ କଣ କରିବେ ଆଜ୍ଞା? ସକାଳୁ ମଙ୍ଗଳ ଆଳତୀ ହୁଏ, ସେ ମଙ୍ଗଳ ଆଳତୀ ଦର୍ଶନ କଲେ, ମଙ୍ଗଳ ଆଳତୀରେ ଆସି ପ୍ରଭୁଙ୍କୁ ଦର୍ଶନ କରେ ମଙ୍ଗଳ ହୁଏ ବୋଲି ସମସ୍ତଙ୍କର ଆମର ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ। ତେଣୁ ସମସ୍ତେ ଦୌଡ଼ି ଆସୁ ମଙ୍ଗଳ ଆଳତୀ ବେଳେ ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। କଣ ଆପଣଙ୍କର ଅଛି ମାନେ କଣ ପ୍ରଭୁଙ୍କୁ ଆପଣ ମାଗିବେ ଆଜି ପାଇଁ, କଣ ମାଗିବେ କି ଆପଣ ପରିବାର ପାଇଁ ମାଗିବେ କି ମାନେ ବିଶ୍ୱ ଶାନ୍ତି ପାଇଁ, କଣ ଆପଣଙ୍କର ମନ ଭିତରେ ଭାବନା ଅଛି? ନା ଭାବନା କଣ, ଆମେ ତ ତାଙ୍କ ପାଖରେ ସ୍ମରଣ କରୁଛୁ, ହେ କାଳିଆ ତୋ ବାହୁଛା ତଳେ ଏ ପରିବାର ସମସ୍ତ ଯେତେ ଭକ୍ତ ଆଉ ଏ ପୃଥିବୀକୁ ରକ୍ଷା କରନ୍ତୁ, ଲୋକମାନଙ୍କୁ ତୋ ବାହୁଛା ତଳେ ରହ, ଏଇ ଆମର କାମ। ପ୍ରଭୁଙ୍କୁ ଆବେଗ ହୋଇ ଜଣେ ସଦା ମାଗୁଥିଲେ, ତ ପ୍ରଭୁ ତୋହରି ବାହୁ ଛାୟା ତଳେ, ତୋହରି ସେ ପାଦପଦ୍ମ ତଳେ ସମସ୍ତଙ୍କୁ ମାନେ ଶାନ୍ତିରେ ରଖ, ସମସ୍ତଙ୍କୁ ସୁରକ୍ଷା ଦେ ଏବଂ ସମସ୍ତଙ୍କୁ ଆରୋଗ୍ୟ ରଖ, ଏ ପ୍ରକାର ସୁସ୍ଥ ମାନେ କାମନା କରି ତ ପ୍ରଭୁଙ୍କୁ ଆସିକି ତାଙ୍କ ପାଦପଦ୍ମରେ ଡାକୁଛନ୍ତି ଶ୍ରଦ୍ଧାଳୁ ମାନେ।
ଭାରି ସୁନ୍ଦର କଥା ଥିଲା। ତ ଆଉ ଜଣେ ମାନେ ଭକ୍ତ ମଧ୍ୟ ଅଛନ୍ତି, ଆଉ ଜଣେ ସବୁଦିନ ପ୍ରାୟ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ସବୁବେଳେ ମୁଁ ଯେତେବେଳେ ଜଗନ୍ନାଥ ଠାକୁରଙ୍କ ମନ୍ଦିରକୁ ଆସେ ତାଙ୍କୁ ପାଇଥାଏ ଯେ କଣ ପାଇଁ ସେ ଆସିଥାନ୍ତି ମୁଁ ପଚାରି ବୁଝିବି। ଏବଂ ତାଙ୍କର ମାନେ ଆଜି ଆବେଗ ଅଛି କାହିଁକି ଆସିଛନ୍ତି। ଏବଂ କୁହୁଡି ପଡିଛି, ଥଣ୍ଡା ମଧ୍ୟ ଅଛି ମୟୂରଭଞ୍ଜ ଜିଲ୍ଲାରେ ଆପଣ ଜାଣିଥିବେ। ତ ଶିମିଳିପାଳ ପାଦଦେଶରେ ମୟୂରଭଞ୍ଜ ଜିଲ୍ଲା ଏବଂ ଏଇ ଯୋଉ କୁଦଳା ମଧ୍ୟ ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଏଇ କୁହୁଡି ଶୀତରେ ଏତେ ସଂଖ୍ୟାରେ ମାନେ ଶ୍ରଦ୍ଧାଳୁ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କୁ ସକାଳୁ ଭୋର ଆସି ଦର୍ଶନ କରିଛନ୍ତି, ତା ନିଶ୍ଚିତ ଭାବରେ ଏକ ମାନେ ଖୁସିର କଥା। ଜଗନ୍ନାଥଙ୍କ ଉପରେ ଯୋଉ ଭରସା ଅଛି, ଜଗନ୍ନାଥଙ୍କର ଯୋଉ ଆଶୀର୍ବାଦ ଅଛି ଏ ଜୀବ ଜଗତ ପାଇଁ ତା କେମିତି ଅଛି ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? ଜୟ ଜଗନ୍ନାଥ। ଉଦଳା ଦେଶବାସୀ ଭଲ ରୁହନ୍ତି ନାହିଁ କାମନା, ମାନେ ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀ ମଧ୍ୟ ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କ ଭିତରେ ଯୋଉ ଆବେଗ ଥିଲା ଦୀର୍ଘ 2 ବର୍ଷ ଧରିକି ଯୋଉ କରୋନା ଥିଲା ଏବଂ ସମସ୍ତେ ଯୋଉ ସେଇ ରୋଗାକ୍ରାନ୍ତରେ ପେଶୀ ହେଇଥିଲେ, ମାନସିକ ଦୁଶ୍ଚିନ୍ତା ସେମାନଙ୍କ ଭିତରେ ଥିଲା। ସମସ୍ତେ ଯିଏ ମାନେ ଜଗା ପାଖକୁ ଆସୁଛି, ଏଇ ଚତୁର୍ଥ ଦେବଙ୍କ ପାଖକୁ ଆସୁଛି, ପ୍ରଥମେ ପରିବାର କଥା ହଉ ନ ହଉ ଆଗେ ଦେଶର କଥା, ଆଗେ ବିଶ୍ୱର ଚିନ୍ତା ସେମାନେ କରୁଛନ୍ତି, ଏ ପ୍ରକାର ଭାବଧାରା ଆସୁଛି। କିନ୍ତୁ ଆମେ କହିବା ବର୍ତ୍ତମାନ ମଙ୍ଗଳବାର ସେ ଚାଲିଛି, ନୀତିକାନ୍ତ ଉପରେ ଚାଲିଛି, ନନା ତାଙ୍କର କାର୍ଯ୍ୟକୁ ମାନେ ଚଲେଇଛନ୍ତି, ଆମେ ତଥାପି ନନାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜିକାର ମାନେ କଣ ରହିଛି ନୀତିକାନ୍ତି, ନନା ଦେଖନ୍ତୁ ମାନେ ସବୁଦିନ ଏକ ମଙ୍ଗଳ ଆଳତି ଚାଲିଛି। ଏ ମଙ୍ଗଳ ଆଳତି ସମୟରେ ବଡ଼ି ସକାଳୁ ଆସି ଏଇ ଚାଲିଛି ଜଗନ୍ନାଥ ମନ୍ଦିର ପୂଜା ଅର୍ଚ୍ଚନା। ତ ଆମେ ନନାଙ୍କୁ ପଚାରି ବୁଝିବା ତ ଆଜି କେମିତି ଅଛି, ଆଜି ଦୈନନ୍ଦିନ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ବଳଭଦ୍ର ଜଗନ୍ନାଥ ମା ସୁଭଦ୍ରା ଦେବୀ ଶ୍ରୀ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଚରଣ କମଳାଭ୍ୟାମ ସର୍ବମଭୀଷ୍ଟ ବଳ ସିଦ୍ଧାର୍ଥେ ସର୍ବମଙ୍ଗଳା କାମନାର୍ଥେ ଯଥାଶକ୍ତି ଗହ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ଭିଟା ଏବଂ ମଙ୍ଗଳ ଆଳତି ଆଉ ବୈଲମ ବେଶଭୂଷା ସହିତ ଜନକଲ୍ୟାଣ ସର୍ବ ଅଭୀଷ୍ଟ ବଳ ସିଦ୍ଧାର୍ଥେ ଜନ କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କର ଆଗକୁ ଆସୁଥିବା କରୋନା ସମସ୍ତେ କେମିତି ମୁକ୍ତି ପାଇବେ, ସଂସାରରେ ସମସ୍ତଙ୍କର କିଭଳି ମଙ୍ଗଳ ହବ, ସମସ୍ତଙ୍କର ଦେଶ ଦୁନିଆରେ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ସକାଳୁ ଯେଉଁ ବେଶ କରୁ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ପିଠା, ତା ସହିତ ମୈରମ ହୁଏ, ତାପରେ ଠାକୁରଙ୍କର ପହଡ଼ ଭୋଗ ପହଡ଼ ଆଳତି ମଙ୍ଗଳ ଆଳତି ସରିଲା ପରେ ଜନ ସମାଗମ ବହୁତ ଲୋକ ଆସିଥାନ୍ତି ଏବଂ ଘଟ ବାଦନରେ ଭରପୁର ହେଇଯାନ୍ତି ସବୁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ। ନୀତିକାନ୍ତି ଆମର ଯେମିତି ପ୍ରତ୍ୟେକ ଦିନ ହୁଏ ଠିକ ସେଇଭଳିଆ ନୀତିକାନ୍ତି ପ୍ରତ୍ୟେକ ଦିନ ଠିକ ଭାବରେ ହୁଏ। ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆଗକୁ ଦେଶରେ ସମସ୍ତଙ୍କର ମଙ୍ଗଳ ହଉ, କରୋନା ଯେମିତି ଆଗକୁ ଆସୁଛି ସେମିତି କରୋନା ନ ହଉ, ସମସ୍ତଙ୍କର ମନୋଭାବ ଭକ୍ତିଭାବ ମହାପ୍ରଭୁଙ୍କ ପାଖରେ ହଉ, ଦେଶ ଦୁନିଆରେ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଏହି ମଙ୍ଗଳ ଆଳତି ମହାପ୍ରଭୁଙ୍କୁ ଜଳ କଲ୍ୟାଣ ନିମନ୍ତେ ଆମେ ଯଥାଶକ୍ତି ମହାପ୍ରଭୁଙ୍କ ପାଖରେ ନିବେଦନ।